ನೋಡಿ ಗೊತ್ತಿಲ್ಲ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସନ୍ଡେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଆପଣମାନେ କେବେ ବି ଯଦି ଗାଁରେ କେବେ ମାଛ ମାରିଛନ୍ତି ନା ନାହିଁ କମେଣ୍ଟରେ ବତାନ୍ତୁ। ଏଇଟା ଆଜି ଗୋଟେ ମାଛ ମରା ହେଉଛି ଆମ ମାନେ ଫ୍ୟାମିଲିର ଗୋଟେ ଜାଗାଟା, ସେଠି ମରା ହେଉଛି ମାଛଟା, ଦେଖିବା କେତେ କ'ଣ ମାଛ ମିଳୁଛି। ଏଇଟା ଷ୍ଟାର୍ଟିଂ ହେଇଛି, ମୋ ଭାଗ ଏବେ ପଡ଼ୁଛି ଜାଲ ଧରିବା, ପରେ ପାଣି ଛେଦେଇବି। ତ ମୋ ଜାଲରୁ ବୋବା ବର୍ତ୍ତମାନ ମାଛ ଗୁଡ଼ା ସବୁ ଛଡ଼ୁଛନ୍ତି, ମୁଁ ଜାଲଟାକୁ ଧରିଛି ଭଲ ଭାବରେ। ପାଣି ଏବେ ଆଉ ଟିକେ ଛେଦା ଯିବ। ଏଠି ମାଛର ମାନେ କ୍ଲିନିଂ କାମଟା ଚାଲି, ଯେଉଁଟା କାଦୁ ହେଇକି ଆସିଥାଏ ନା, ସେଠୁ ମାନେ ପ୍ରପର କାଦୁରେ ହିଁ ଥାଆନ୍ତି ମାଛ ଗୁଡ଼ା। ତ ଏଠି ସଫା ସୁତୁରା କରିକି ତାକୁ ଏଠି ବାହାର କରୁଛନ୍ତି ଆମ ମାମା ଆଉ ବିକନ ଆଉ ବୋବା, ଆଉ ତାଙ୍କୁ ଡିଷ୍ଟର୍ବ କରୁଛି କ୍ରିସ୍ତି। ଏବେ ଏଠି ଦେଖନ୍ତୁ ତମ ଭାଇ, ମୁଁ ମାନେ ମାଛ ଧରୁଛି, ମୁଁ ତ ତମ ଭାଇ ହିଁ ହେବି ନା। ଦେଖନ୍ତୁ କାଦୁରେ ଧରିବାକୁ ପଡ଼େ ମୋତେ ଟିକେ। ମୁଁ ସେ କିଛି ମାଛ ଅଛନ୍ତି ଗୋଟେ ବାହାରି ବୋଲି, ସେଇଟା ମୁଁ ଟିକେ ଧରିପାରେନି, ସେଇଟା ମାନେ ହାତରୁ ସ୍ଲିପ୍ କରିଯାଏ। ତ ସେଗୁଡ଼ା ବୋବା ହେଲ୍ପ କରୁଛନ୍ତି। ଏବେ ପୁଣି କହିଲେ ଆଉ ଟିକେ ଜାଲଟା ଧରିବା ପାଇଁ, ମୁଁ ଛେଦେଇ ସାରିଲିଣି ପାଣି, ମୋ ପାଳି ମାନେ ସରି ସାରିଲାଣି। ମୁଁ ଦୁଇଟା ଠୁଡ଼ା ଛେଦେଇଲି ମୋର, ତାପରେ ମୁଁ ଆହୁରି ଛେଦେବି କହୁଥିଲି ବୋବା, କିନ୍ତୁ କହିଲେ ନାଇଁ ତୁ ଧର, ମୁଁ ଟିକେ ଛେଦେଇ ଦେଉଛି, କାହିଁକିନା ଏଗୁଡ଼ା ବହୁତ ମାନେ ପରିଶ୍ରମ କାମ। ତ ଏଗୁଡ଼ା ଦେଖନ୍ତୁ ଯେଉଁ ପାଣି ହେଇଯାଇଛି, ଏଗୁଡ଼ା ମାଛ ମରା ସରିକି ସେଗୁଡ଼ା ସେ ମାନେ ସେ ଜାଗାକୁ ଆମେ ସିଫ୍ଟ କଲୁଣି। ଏଇ ମାନେ ଛୋଟ ଛୋଟ ଏରିଆ କରିକି ମରାଯାଏ ଏଇ ଜାଗାଟାକୁ ମାଛ ଗୁଡ଼ାକୁ। ଠିକ୍ ଅଛି ସାଙ୍ଗମାନେ, ଏଇଟା ଛାଇ ମୂଳେ ବସି ଆମ ମାମା ଆଉ ବୋବା ଏଠି ମାଛକୁ ସଫା କରୁଛନ୍ତି। ସେଠି ଆମେ ମାଛ ଧରୁଛୁ, ସିକନ ମୁଁ ଆଉ ବୋବା ଆଉ ଗୋଟେ ପିଲାରେ ଏମିତି ହେଇକି ଧରୁଛୁ ସେଠି ମାଛ। ତ ଏମିତି ସବୁ ଚାଲିଛି ମାଛ ଧରା କାଦୁରେ। କାଦୁରେ ସବୁ ମାଛ ଧରା ଏଠି ଚାଲିଛି। ଆଉ କ'ଣ କେତେ ଅଧିକା ମାଛ ଆସିଲା, କ'ଣ ମାଛ ଆସିଲା, ମୁଁ ସେଇଟା ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଖେଇବି। ମାନେ କ'ଣ ଆମେ ଅଧିକା ମାଛ ପାଇଲୁ, ଆଉ କେଉଁଟା ବଡ଼ ମାଛ, କ'ଣ କେମିତି ପାଇଲୁ, ଭଲ ମାଛ ପାଇଲୁ ନା ନାହିଁ, ତାହାର ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ରିଭିଲ୍ କରିବି। ଅଣ୍ଟା ପିଠି ପୁରା ମାନେ ଦରଜ ହେଇଯାଉଛି ସାଙ୍ଗମାନେ, ଏ ମାଛ ମାରିବାଟା ବହୁତ କଷ୍ଟ କାମ। ଏଇଟା ମାନେ ଏମିତି ଇଏ ହୁଏନି, ଏଇ ସାଧାରଣତଃ ଏଇ ଏଇ ମାଛ କୌଣସି ବି ମାନେ ମାଛ ମାରିବାଟା ମାନେ ଗାଁରେ ତା'ର ଚାର୍ମ ଅଛି, କିନ୍ତୁ ପରିଶ୍ରମ ବି ବହୁତ ଅଛି ତା ପଛରେ, ମାନେ ବହୁତ ହାର୍ଡ଼ୱାର୍କ ଅଛି ଯାଇକି ମାଛଟା ପାଇବ ତୁମେ। ଏଠି ଦେଖନ୍ତୁ କେତେ କାଦୁରେ ଧରା ଚାଲିଛି ମାଛଟା, ଏଇଟା ଦେଖନ୍ତୁ ମାଛ ଗୁଡ଼ା ଦେଖିପାରୁଥିବେ ସବୁ ଆପଣ କ୍ୟାମେରା ମାଧ୍ୟମରେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସବୁ ଛୋଟ ମାଛ ଗୁଡ଼ା ଏମିତି ସବୁ ଯାଉଥିବେ, ସେଇଠୁ ଧରିବାକୁ ପଡ଼େ। ବେଶୀ ଛୋଟ ମାଛ ଗୁଡ଼ାକୁ ଧରି ବି ହୁଏନି, କେତେ ଧରିବ ମାଛ ମାନେ ଥକା ଲାଗେ ନା। ତ ଏଇଟା ଲାଷ୍ଟ ଆମର ରହିଛି, ଏଇଟାକୁ ମାରିକି ଆମେ ସବୁ ଘରକୁ ପଳେଇବୁ, ତା'ପରେ ମାଛକୁ ଭାଗ ହେବ। ଏଠି ବ୍ୟବହାରକା ମାନେ ମାଛ ସଫା ସୁତୁରା ପ୍ରୋସେସ୍ ପୁରାପୁରି ସାରିଦେଲେଣି ଲଗଭଗ, ମାନେ ଏଇ ବାଲ୍ଟି ଗୁଡ଼ାକରେ ସବୁ ପ୍ୟାକିଂ ହେଉଛି ମାଛ ଗୁଡ଼ା, ଛାଇ ମୂଳେ ବସିକି ସେମାନେ ତାଙ୍କର ସଫା କରୁଛନ୍ତି। କାହିଁକିନା ତିନି ଚାରି ଜଣ ତଳେ ରହିଲେ ମାଛ ମାରିଲେ ଆଉ କେତେ ଜଣ ପୁଣି ତ ସଫା କରିବାକୁ ଦରକାର ନା, ଆଉ କ'ଣ କାଦୁ ଗୁଡ଼ାକୁ ନେଇକି ଯିବ କି ମାଛ ଗୁଡ଼ାକୁ, ତେଣୁ ସେଥିପାଇଁ ସଫା କରିବା ବି ଦରକାର। ସେଠି ଆମେ ମୋର ଧରୁଛୁ, ବାହାରକା ଏଠି ସଫା କରୁଛନ୍ତି ମାଛକୁ। ପାଣି ଏଠି ଛେଦା ହେଉଛି, ପାଣି ପାଖାପାଖି ସରି ଆସିଲାଣି, ଆଉ କମ୍ ସମୟ ମାନେ ଲାଗିବ, ଆଉ ଦୁଇ ଚାରି ବାଲ୍ଟି ଛେଦେଇଦେଲେ ଏଠି ବି ସଫା ହେଇଯିବ, ଆଉ ଏଠୁ ବି ମାଛ ଆମର ମରାଯିବ। ଏଇଟା ଦେଖନ୍ତୁ ବାଳି, ଆପଣ ଗୋଟେ କ'ଣ କହନ୍ତି କମେଣ୍ଟରେ କହିବେ ମାଛଟାକୁ। ଠିକ୍ ଅଛି ମୁଁ ଲାଷ୍ଟରେ ଦେଖେଇଦେବି, କିନ୍ତୁ ଆମ ଗୋଟେ ବାଳିଆ କହନ୍ତି, ମୁଁ ବାଳିଆ କହିଲି ସବୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ମାଛଟା କେମିତି କେମିତି ଯାଉଛି, ଏହାର ଧରିବାର ଚାର୍ମ ଗୋଟେ ଅଲଗା ଅଛି, ମାଛ ଯିଏ ଧରିଛି ସେ ଜାଣିଛି ଗାଁରେ। ଆମେ ଟିକେ ଅଧିକ ହେଲେ ବି ଏକ୍ସପିରିଏନ୍ସ ନେଇଛୁ, ତେଣୁ କରି ତା ମଜାଟା ଆମେ ପାଇଛୁ। ଦେଖନ୍ତୁ କେମିତି ପାଣିରେ କେମିତି ଖେଳୁଛି, ମାନେ ଇଏ ହେଇକି ପୁରାପୁରି।
ତା ଦେହ ଥଣ୍ଡା ପେଟ ଗରମ ଭାଗ ବଣ୍ଟା କରିକି କାହିଁକି ନା ଆମର ଜଏଣ୍ଟ ଫ୍ୟାମିଲି ଏବେ ଆମେ ବାହାରି ଯାଉଛୁ ଭାଗ ବଣ୍ଟା କରିକି ସଫାସୁତୁରା କରିକି ଖାଇବା ଆଉ ଏଇ ଦେଖନ୍ତୁ କମେଣ୍ଟରେ କହିବେ ଏଇଟା କେଉଁ ମାଛ ଆଉ ଆମେ ଏ ମାଛ ଗୁଡ଼ା ପାଇଛୁ 20 ମାଛ ପାଇଛୁ ଏମିତି ଯେଉଁ ମାଛ ବାଳିଆ ଯେଉଁଟା କୁହନ୍ତି 20 ଏମିତି ମାଛ ପାଇଲୁ ଆଉ ଛୋଟ ମାଛ ବି ବହୁତ ସାରା ଆସିଛି ତ ଓଭରଅଲ୍ ମାଛ ମାରିବାର ଏକ୍ସପିରିଏନ୍ସ ଆଜି ବହୁତ ଭଲ ରହିଲା ଆଉ ମାନେ ଏଠି ଆମର ଭାଗ ଚାଲିଛି ଆମର ଛଅ ଭାଇନା ମୋ ବାପା ହରିକା ତ ସମସ୍ତଙ୍କୁ 6 ସମାନ ଭାଗରେ ଆମର ସବୁ ଭାଗ ହୁଏ ଯାହା ବି ହେଲେ ଆଉ ସେଇଲାଗି ସେଇଟା ରଖିଛନ୍ତି ଘରେ ଭାଗ କରିକି ଖିଆ ହୁଏ କିଛି ବି କେହି ଏକୁଟିଆ କିଛି ଖାଆନ୍ତିନି ତ ସମସ୍ତେ ମାରିବାକୁ ଯାଇଥିଲୁ 6 ଭାଗ ଏବେ ହେବ ମାଛ ଗୁଡ଼ାକ ବାବା ପରିଷ୍କାର କରୁଛନ୍ତି ଆଗ କିଛି ପିତାଳି କଣ୍ଟିଆ ମାଛ ଗୁଡ଼ାକ କିଛି କୁଟା କାଠି ପଳାଇ ଆସିଥାଏ ନା ସଫା କରିକି ଆମର ଭାଗ ହୁଏ ତାପରେ ଆମେ ଆମ ଘରକୁ ଧରିକି ଯିବା ତାକୁ ତାପରେ ଖାଇବା।